ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତ ପାଖରେ ଲକ୍ପାଲି ଗାଁରେ ଝାଡ଼ା ବାନ୍ତି ବ୍ୟାପୁଥିବାର ଅଭିଯୋଗ ଆସିଥିଲା। ଗଲା 10 ତାରିଖରୁ ଦୁଇଜଣ ମହିଳା ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲୁଥିଲା। ହେଲେ ଘର ଲୋକେ ଯେହେତୁ ତାଙ୍କର ପାଖରେ ରହିବାର ଲାଗି ପର୍ଯ୍ୟାପ୍ତ ଲୋକ ନାଇଁଥାଏ, ସେଥିଲାଗି ସେମାନେ ଠିକ୍ ନାଇଁ ହେବାର ସତ୍ତ୍ୱେ ତାଙ୍କୁ ଘରକେ ନେଇଥିଲେ। ଏବଂ ଏଥିଲାଗି ଗଲା 2-3 ଦିନ ତଳେ ଜଣେ ମହିଳାଙ୍କର ହୀରା ରଣାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ମଧ୍ୟ ଜଣେ ମହିଳାଙ୍କର ମୋହିନୀ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ ଆମେ ଗାଁକେ ଯାଇଥିଲୁ, ଗ୍ରାଉଣ୍ଡକେ ଯାଇଥିଲୁ, ସେ ଜାଗାରେ ଲକ୍ପାଲି ଗାଁ ହେଉଛି, ପାଖାପାଖି 1000ରୁ ଅଧିକ ଲୋକ ରହୁଛନ୍ ଏବଂ ଲୋକଙ୍କର ପିଇବାର ପାଣି ଲାଗି 4ଟା ନଳକୂଆଁର ଭିର ଅଛେ ଏବଂ ତାର ସାଙ୍ଗେ ସାଙ୍ଗେ ସୋଲାର ଯେଉଁ ଓଭର ହେଡ୍ ପାଣି ଟାଙ୍କି ବି ରହିଛେ। କିନ୍ତୁ ଯେଉଁ ଜଳଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଯାଇଥିଲେ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଗାଁରେ ଗୋଟେ ଟିମ୍ ଡେରା ପକାଇଛନ୍ତି ଯେ କାହିଁକି ଲକ୍ପାଲି ଗାଁରେ ଝାଡ଼ା ବାନ୍ତିରେ ଲୋକେ ଆକ୍ରାନ୍ତ ହେଉଛନ୍ ଏବଂ ଗତ 7-8 ଦିନ ଭିତରେ ପାଖାପାଖି 17ରୁ ଅଧିକ ଲୋକ ବଲାଙ୍ଗୀର ମେଡ଼ିକାଲକେ ଭିନ୍ ଭିନ୍ ସମୟରେ ଆସିଥିଲେ ଏବଂ ସେମାନେ ଠିକ୍ ହୋଇକରି ଗାଁକେ ଫେରିଥିଲେ। ଯେନ୍ 2 ଜଣ ମହିଳାଙ୍କର ଜୀବନ ଯାଇଛେ, ହୀରା ରଣା ଆର୍ ମୋହିନୀ ବିଶ୍ୱାଳ, ଏମାନେ ସମ୍ପୂର୍ଣ୍ଣ ସୁସ୍ଥ ନା ହେଇକରି ଗାଁକେ ଯାଇଥିଲେ ଏବଂ ଗାଁରେ ଜୀବନ ଯାଇଥିବାର ଲୋକମାନେ ଅଭିଯୋଗ କରୁଛନ୍ ଏବଂ ଗାଁର ଲୋକମାନେ ମଧ୍ୟ ପ୍ରକାଶ କରୁଛନ୍। କିନ୍ତୁ ଇତାର ଉତାରୁ ସବୁଠାରୁ ବଡ଼ କଥା ହେଲା ଯେ ଲକ୍ପାଲି ଗାଁ ବଲାଙ୍ଗୀର ସହରରୁ ମାତ୍ର 4-5 କିଲୋମିଟର ଦୂରିଆ ଏବଂ ଲକ୍ପାଲି ଗାଁର ମୁହେଁ ମୁହେଁ 2ଟା ଡମ୍ପିଂ ୟାର୍ଡ ଅଛେ। ଗୋଟେ ପୌରପରିଷଦ ତରଫରୁ ବିରାଟ ଏରିଆରେ କୁଢ଼ କୁଢ଼ ମଇଳା ପକାଯାଇଛେ, ଯେନ୍ଟାକି ପୂର୍ବରୁ ଗାଁ ଲୋକେ ମଧ୍ୟ ବିରୋଧ କରିଥିଲେ ଏବଂ ଗାଁ ମୁହେଁ ମୁହେଁ ଏକଦମ ଗାଁ ପାଖରେ କରି ଗାଁର ଅଲିଆ ସବୁ ଗଦା ହୋଇଛେ, ଯେନ୍ଟାକି ସଫା ନାହିଁ ଏବଂ ବର୍ଷା ଦିନ ଯେହେତୁ ଆଗକେ ଆସୁଛେ ଏବଂ ବଲାଙ୍ଗୀର ଜିଲ୍ଲାରେ ବଡ଼ ବର୍ଷା ନ ହୁଏ, ତାର ପୂର୍ବରୁ ପାଣିପାଗର ଯେନ୍ ପରିବର୍ତ୍ତନ ହୋଇଛେ, ଲୋକେ ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିଲେ, ତାର ସାଙ୍ଗେ ସାଙ୍ଗେ ଗାଁ ମୁହଁରେ ଅଲିଆ ଆବର୍ଜନା, ଏଇ 2ଟାକେ ନେଇକରି ଗାଁରେ ଝାଡ଼ା ବ୍ୟାନ୍ତିରେ ଏବଂ ଅନ୍ୟ ରୋଗରେ ଲୋକମାନେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏବଂ ଯେହେତୁ ପାଣି ଠିକ୍ ଅଛେ ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ କହିଛନ୍, ଯେହେତୁ 4ଟା ନଳକୂଆଁରୁ ପିଇବାର ପାଣି ଠିକ୍ ବାହାରୁଛେ, ପାଣିରେ କୌଣସି ଅସୁବିଧା ନାଇଁନ। କିନ୍ତୁ ଲୋକ ଯେତେବେଳେ ଆକ୍ରାନ୍ତ ହୋଇକରି ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ଚିକିତ୍ସା ହେବା ଲାଗି ଆସୁଛନ୍, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ନାଇଁ ହୋଇକରି ଗାଁକେ ପଲାଉଛନ୍, ଯେହେତୁ ସେମାନେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ରହିବାର ତାଙ୍କର ସୁବିଧା ନାହିଁ ବୋଲି ସେମାନେ ଅଭିଯୋଗ କରୁଥିଲେ ଏବଂ ତାଙ୍କର ପାଖରେ ଲୋକ ନାଇଁନ ବୋଲିକରି। ସେଥିର୍ଲାଗି ବୋଲିକରି 2ଟା ମହିଳାଙ୍କର ଜୀବନ ଯାଇଛେ। କିନ୍ତୁ ଏହାଦେ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଗାଁରେ ଡେରା ପକାଇଛନ୍ ଗଲା 3 ଦିନ ହେଲା ଏବଂ ଯେଉଁ ଜଳଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍, ସେମାନେ ମଧ୍ୟ ପାଣି ନମୁନା ସଂଗ୍ରହ କରିଛନ୍ ଏବଂ ପାଣିକୁ ମଧ୍ୟ ଟେଷ୍ଟ କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଯେହେତୁ ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ମଧ୍ୟ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ, ଡେଙ୍ଗୁର ମଧ୍ୟ ଗୋଟେ ଡର ରହିଥିଲା, ଯେହେତୁ ଆଗକେ ବର୍ଷା ଦିନ ଆସୁଛେ, କିନ୍ତୁ ଲକ୍ପାଲି ଗାଁରେ ଅଲିଆ ଆବର୍ଜନା ପୌରପରିଷଦ ତରଫରୁ ପକାଯାଉଥିବାର ଅଭିଯୋଗ ଆସିଛେ, ତାକେ ସଫା କରିବା ଲାଗି ସେମାନେ ଆଗରୁ ବିରୋଧ କରିଥିଲେ, ଜିଲ୍ଲା ପ୍ରଶାସନକେ ବି ଜଣାଇଥିଲେ, କିନ୍ତୁ ତାର ଉତ୍ତରୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନାଇଁ ନେଇଥିବାର ଅଭିଯୋଗ। ପ୍ରତିକ୍ରିୟା ଜାଣିବା ଲାଗି ଚାହିଁମୁ, ଇହାଦେ ଭିଲ ଗାଁରେ ଝାଡ଼ା ବାନ୍ତି ଥି ଆକ୍ରାନ୍ତ ଥିବାର ସୂଚନା ରହିଛେ, ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଇହାଦେ କେନ୍ତା ରହିଛେ ଆର୍ କେମିତି କରି ଆର୍ ନାଇଁ ଚପଲିବା ଝାଡ଼ା ବାନ୍ତି, ସେ ବାବଦେ କାଣ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛେ? ନିହାତି ଭାବରେ ଦେଖନ୍ତୁ, ଇତିଶ୍ରୀ ଗାଁରେ ଯେହେତୁ ଗୋଟେ ମେଡ଼ିକାଲ ଟିମ୍ ଅଛନ୍, ଆଶା ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଛନ୍, ଆମେ ଯେନ୍ ସମୟରେ ଗାଁକେ ଯାଇଥିଲୁ ସେ ଜାଗାରେ ଗାଁର ଲୋକମାନଙ୍କୁ ସଚେତନ କରାଉଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାର ଔଷଧ ମଧ୍ୟ ବଣ୍ଟନ କରାଯାଉଛି ଏବଂ ଏବେ ବି 2 ଜଣ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛେ, ସେମାନେ ଖୁବ୍ ଅଳ୍ପ ଦିନ ଭିତରେ ଡିସଚାର୍ଜ ହେବେ ବୋଲିକରି ଯାହା ଡକ୍ଟର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।